ସର୍ବକନିଷ୍ଠ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସହ ନ୍ୟୁଜ୍ 19ର ସ୍ୱତନ୍ତ୍ର ସାକ୍ଷାତକାର। ଓଡ଼ିଶାର ସମସ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଚୟନ ସରିଛି। ସମସ୍ତ ଜିଲ୍ଲାରେ ବିଜେଡି ବାଜିମାତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ମଧ୍ୟ ମହିଳାଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଓଡ଼ିଶାର ସର୍ବକନିଷ୍ଠା ମହିଳା ଜିଲ୍ଲା ପରିଷଦ ଅଧ୍ୟକ୍ଷା ପାଇଁ ଚର୍ଚ୍ଚାରେ ଆସିଥିବା ଉଚ୍ଚଶିକ୍ଷିତା ସରସ୍ୱତୀ ମାଝୀ ଗୁଣପୁର ମହାବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକ ପାସ୍ କରି ଚାକିରି ଅନ୍ୱେଷଣରେ ଥିଲେ। କାଶୀପୁର ଗଜନରେ ଜିଲ୍ଲା ପରିଷଦ ଭାବେ ବିଜୟ ଲାଭ କରିଛନ୍ତି। ଛୋଟବେଳୁ ସମାଜ ସେବା ପାଇଁ ମନ ବଳାଇଥିଲେ। କାଶୀପୁର ବ୍ଲକ ଡୁଡୁକାବାହାଲ ପଞ୍ଚାୟତ ମୁସୁରିପଦର ଗ୍ରାମର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ବୟସ ମାତ୍ର 23 ବର୍ଷ। ରାଜନୀତିରେ କେବେ ବି ଯୋଗ ଦେବେ ବୋଲି ଭାବିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ବାପା ପବିତ୍ର ମାଝୀ ଜଣେ ସ୍ୱେଚ୍ଛାସେବୀ ଭାବେ ଅଞ୍ଚଳରେ ଜଣାଶୁଣା। କାଶୀପୁର ଅଞ୍ଚଳ ଏକ ଅନୁନ୍ନତ ଅଞ୍ଚଳ। ରାସ୍ତା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଶିକ୍ଷା ଉପରେ ଗୁରୁତ୍ୱ ଦେବି ଓ ଅନ୍ୟାନ୍ୟ 10 ଗୋଟି ବ୍ଲକକୁ ମଧ୍ୟ ଗୁରୁତ୍ୱ ଦେବି ବୋଲି କହିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମିଳିଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ନିଜ ବାସଭବନରେ ଶୁଭେଚ୍ଛାର ସୁଅ ଛୁଟୁଛି। ଆସନ୍ତୁ ଦେଖିବା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ନେଇଛନ୍ତି ଆମ ଜିଲ୍ଲା ପ୍ରତିନିଧି ହୃଷିକେଶ ସାହୁ। ନମସ୍କାର, ନ୍ୟୁଜ୍ 19 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛେ ମୁସିରିପଦର ଗ୍ରାମରେ, ଆମ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀଙ୍କ ପାଖରେ। ଆସନ୍ତୁ ପଚାରି ବୁଝିବା, କିପରି ସଂଘର୍ଷମୟ ଜୀବନରେ କିପରି ଆଜି ଆଗକୁ ବଢ଼ିଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ନ୍ୟୁଜ୍ 19 ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ପରିଚୟ ଦିଅନ୍ତୁ। ମୋ ନାଁ ସରସ୍ୱତୀ ମାଝୀ, ନୂଆ ନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ମ୍ୟାଡ଼ାମ୍, ଏଇ ଯେଉଁ ଆପଣ କେଉଁ ଶ୍ରେଣୀ ଯାଏଁ ପଢ଼ିଛନ୍ତି ଆଉ କିପରି ଏଇ ଯେଉଁ ରାଜନୀତିକୁ ଆସିଲେ, ସେ ବିଷୟରେ ଟିକେ କୁହନ୍ତୁ। ମୁଁ ପଢ଼ିଲି, ବିଏସ୍ସି କମ୍ପ୍ଲିଟ୍ କରିଛି ଗୁଣପୁର କଲେଜରେ। ତ ମୁଁ ମାନେ କଳ୍ପନା କରିପାରୁନଥିଲି ମୁଁ ଗୋଟେ ଏମିତି ପଲିଟିକାଲରେ ପାଦ ଦେବି। କିନ୍ତୁ ଆଗରୁ ମୋର ଗୋଟେ ଇଚ୍ଛା ଥିଲା, ଲୋକମାନଙ୍କର, ଗରିବ ଶ୍ରେଣୀ ଲୋକମାନଙ୍କର ମୁଁ କେମିତି ସେବା କରିବି। ସେଇ ଇଚ୍ଛା ଶକ୍ତି ମୋତେ ଯେତେବେଳେ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ଯେ ସେ ମୋତେ ଗୋଟେ ଆସ୍ଥା ପ୍ରକଟ କରିକି ମୋତେ ଗୋଟେ ଟିକଟ୍ ଦେଇକି ନିର୍ବାଚିତ କରିଛନ୍ତି। ତ ତେଣୁ ମୁଁ ନବୀନ ପଟ୍ଟନାୟକଙ୍କର ଯେତିକି ଯୋଜନା, ସରକାରୀ ଯୋଜନା ଯାକ ଯେତିକି ଆସୁଛି, ସର୍ବନିମ୍ନ ଗରିବ ଲୋକମାନଙ୍କ ପାଇଁ, to 0 to 5 years ଚାଇଲ୍ଡମାନଙ୍କ ପାଇଁ ଯେତିକି ସେମାନେ ପଢ଼ାପଢ଼ି, ସେଇ ସୁଯୋଗ ନେଇ ମୁଁ ତାଙ୍କ ହାତରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିବି। ମ୍ୟାଡ଼ାମ୍, ଆପଣ ଯେଉଁ ଏଇ ଯେଉଁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ଆମ ରାୟଗଡ଼ା ଜିଲ୍ଲା। ତ ଆମ ରାୟଗଡ଼ା ଜିଲ୍ଲା ଯେଉଁ ଅଛି, ପଛୁଆ ବର୍ଗ ଭାବରେ ପରିଗଣିତ ହେଉଛି, ତାକୁ ଆପଣ କିପରି ଆଗକୁ ନେବେ ବୋଲି ଭାବୁଛନ୍ତି? ସେ ରାୟଗଡ଼ା ଜିଲ୍ଲା ତ ଆମର ଜନଜାତି, ଆଦିବାସୀ ଲୋକଙ୍କୁ ନେଇ ତ ପଛୁଆ ଅଛି। କିନ୍ତୁ ମୁଁ ଯେହେତୁ ଆଗକୁ ଯେତିକି ସରକାରୀ ଯୋଜନା ନେଇକି ଯେତିକି ପିଲାମାନଙ୍କର ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ କି ଗମନାଗମନ ହଉ, ସବୁ ପାଇଁ, ଆଉ ଯେମିତି ନାରୀ ସଶକ୍ତିକରଣ, ଶିକ୍ଷିତ ହେବେ, ରୋଜଗାରକ୍ଷମ ହେବେ, ସେ ନେଇ ମୁଁ ତାଙ୍କ ବି ଆଗକୁ ଡେଭଲପମେଣ୍ଟ କରେଇବି। ଦେନ୍ ଛୋଟ ପିଲାମାନେ କି ହଉ, ଯେତିକି ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ କିପରି କୃଷି କାମରେ ସ୍ୱାବଲମ୍ବୀ ହେଇକି ଆଗକୁ ଗୋଟେ ତାଙ୍କର ରୋଜଗାର ସକ୍ଷମ ହେଇପାରିବେ, ସେ ନେଇ ବି ମୁଁ ଡେଭଲପମେଣ୍ଟ କରିବା ପାଇଁ ଜାରି ରହିବି। ଆଉ ମେନ୍ ହେଲା ଆମର କାଶୀପୁର ବ୍ଲକକୁ ଟିକେ ପ୍ରାୟୋରିଟି ଦେବି, କାହିଁକିନା ଆମ କାଶୀପୁର ବ୍ଲକ ଏବେ ପର୍ଯ୍ୟନ୍ତ କୌଣସି କୋଣ ଅନୁକୋଣରେ ସବୁ କୌଣସି ଉନ୍ନତି ଘଟି ନାହିଁ। ଦେନ୍ ମୁଁ ସବୁ 10ଟା, ବାକି 11ଟା ଜିଲ୍ଲା ବି, 11ଟା ବ୍ଲକ ବି ମୁଁ ପ୍ରାୟୋରିଟି ଦେବି। ଧନ୍ୟବାଦ। ଆଉ ଦେଖନ୍ତୁ, ଆମ ଏଇ ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଲେ ସେ କିପରି ଉନ୍ନତ କରିବେ, ରାୟଗଡ଼ା ଜିଲ୍ଲାକୁ ଆଗକୁ ନେବେ। ଧନ୍ୟବାଦ। ରାୟଗଡ଼ା ଜିଲ୍ଲା ରାୟଗଡ଼ା ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।